ଏ କମ୍ ଯୋଡ଼ି 8-10 ପିସ୍ ଆଳୁ ଦିଆ ହେଉଛି, 2 ପିସ୍ ଖଣ୍ଡେ କମେଇକି ଦେବାକୁ ପଡ଼ୁଛି ଆଉ। ନାଇଁ ବନେଇବାକୁ ପଡ଼ିବ ନା, ଦହିବରା ଆଳୁ ଯେମିତି ହେବ ସେମିତି ବନା ହେବ। ଧର 8 ପିସ୍ ଆଳୁ ଦିଆ ହେଉଥିଲା, 3 ପିସ୍ ଆଳୁ ଦେବା, ବରା ଟିକେ ଅଧିକା ଦେଇଦେବା, ବନା ହେଲା ଲକ୍ଷ୍ମଣ ସାହୁ। ଏଠି ହେଇଗଲାଣି 22-23 ବର୍ଷ ହେଲା ବେପାର ହେଲାଣି ଆଉ। ଆଳୁ ରେଟ୍ ନା ବଢ଼ିଯାଇଛି ଅବଶ୍ୟ, ଯେଉଁ 30-40 ଫୁଲ୍ ବିକା ହେଉଛି, କ'ଣ ଲୋକଙ୍କୁ ଟିକେ କମ୍ ଦିଆହେଉଛି ଆଉ। ମାନେ ଟିକେ ବେଶୀ ଦେଉ ଦେବା ଲୋକ ମାଗୁଙ୍କୁ ଯାଇ, ଆଳୁ ବଢ଼ିଲା ଟାଇମ୍ରେ ଦିଆ ହେଉଥିଲା, ଟିକେ କମିଛି ମାନେ ଦିଆହେଉଛି ଆଳୁ ଟିକେ କରିକି ଆଉ। ଆଜ୍ଞା ନାଇଁ ଗ୍ରାହ ନିରାଶ କ'ଣ ଦେଉଛୁ, ଯେମିତି ଦେବା ମାଗୁଙ୍କୁ ଦେଉ ଦେବ ପଡ଼ୁଛି ଆଉ। ଆଜ୍ଞା ଲାଭ ଏଇନେ କ'ଣ ଲାଭ ଏଇନେ ହେବନି, ଆଳୁ 500 ପକେଟ ହେଲେ ସିନା ଲାଭ ହୁଏ। ଆଳୁ ବସ୍ତା ଏଇନେ ବର୍ତ୍ତମାନ 1500-2000-1800 ଯାହା ହେଲେ ପଡ଼ିଯାଉଛି, 50-40 ଟଙ୍କା ପଡ଼ିଯାଉଛି। ଆଉ ଲୋକ କ'ଣ ଦେବେ କି 50-60-70 ଟଙ୍କା କହିଲେ ଦେବେ, କହିଲେ ନାଇଁ ହାଫ୍ ଆମର ଚାଲିଛି, ହାଫ୍ 30 ଫୁଲ୍ 40 ଚାଲିଛି ଆଉ। ନାଇଁ ଆଉ ବଢ଼ାବଢ଼ି କ'ଣ ହେଇତେ ଚାଲିଛି, ସେଇ 30-40 ଚାଲିଛି ଆଉ। କ୍ୱାଲିଟି କମେଇବ, କ୍ୱାଣ୍ଟିଟି କମେଇବାକୁ ପଡ଼ିବ, ଏ କମ୍ ଯୋଡ଼ି 8-10 ପିସ୍ ଆଳୁ ଦିଆ ହେଉଛି, 2 ପିସ୍ ଖଣ୍ଡେ କମେଇକି ଦେବାକୁ ପଡ଼ୁଛି ଆଉ। ଆଉ କ'ଣ କରିବ, ନାଇଁ କମ୍ପ୍ଲେନ୍ ସେ କିଛି କହୁନାହାନ୍ତି, କହୁନ୍ତି ଭାଇ ତମର ତ ଆଳୁ ରେଟ୍ ବଢ଼ିଯାଇଛି, ତମର କ'ଣ ମାଗିବା ଆଉ, ଯାହା ଦେଉଛୁ ଦିଅ ଆଉ, ମାଗିବା ମାଗିବା ଡବଲ ନାହିଁ, ଆଉ ଡବଲ ମାଗୁନାହାନ୍ତି। ସରକାର ପାଖରେ କ'ଣ ଆଉ କରେ, ଯେତେବେଳେ ଯାହା ରେଟ୍ ହେଉଛି ସେ ଅନୁସାରେ ଚାଲିଛି ଆଉ, ରେଟ୍ କ'ଣ କମିଲେ ଭଲ ହେବ ଆଉ କ'ଣ। ଆଜ୍ଞା ଆଳୁ ତ ଆଳୁ ମାର୍କେଟରୁ ବିକା ହେଉଛି 50 ଟଙ୍କା ନାଇଁ କିଣୁଛୁ। ଆଜ୍ଞା 50 ଆଳୁ 50 ଟଙ୍କା ବିକା ଚାଲିଛି, ଆଳୁ ତ ବସ୍ତା ବର୍ତ୍ତମାନ ପଡ଼ିଯାଉଛି 40 କିଲୋକୁ 2000 ଟଙ୍କା କେତେ ପାଖେ ପଡ଼ିଯାଉଛି, ସେ ବିକିବେ କେତେ ଆଉ, ବୁଝିଲେ ବିକିବେ ତ ପୁଣି ତାକୁ ଯାଇ ସିଲାକୁ ଦେବେ, ଆଉ କେତେ ସେ ବିକିବେ। ଆଉ ଯେତେବେଳେ ଆଳୁ ରେଟ୍ କମୁଛି ସେଥିରେ ଟିକେ 100 ପଡ଼ୁଛି, ଯେତେବେଳେ ରେଟ୍ ହେଇଯାଉଛି ସେଥିରେ ଟିକେ ଆଉ ଟିକେ 100 ପଡ଼ୁଛି, ଆଉ କରିବା କ'ଣ। ସରକାର କହିଛନ୍ତି ଆଳୁ ରେଟ୍ କମିଯିବ, ଏଇ ସୋମବାର ଆଡ଼ିକି କମିଯିବ ଆଉ, ଏଇ ସୋମମଙ୍ଗଳ ଆଡ଼ି କମିଯିବ ଆଳୁ ଆଉ। ଆଜ୍ଞା ଆସିବ ତ ରେଟ୍ କମିବ ସବୁ ଲୋକ କହୁଛନ୍ତି ଆଉ। ନାଇଁ ବନେଇବାକୁ ପଡ଼ିବ ନା, ଦହିବରା ଆଳୁ ଯେମିତି ହେବ ସେମିତି ବନା ହେବ। ଧର 8 ପିସ୍ ଆଳୁ ଦିଆ ହେଉଥିଲା, 3 ପିସ୍ ଆଳୁ ଦେବା, ବରା ଟିକେ ଅଧିକା ଦେଇଦେବା। ପ୍ରଭାବ ତ ବହୁତ ପଡ଼ୁଛି, ମେନ୍ କ'ଣ କହିଲେ ମିଡିଲ୍ କ୍ଲାସ୍ ଲୋକ ଏଠି ବହୁତ ମାନେ ହଇରାଣ ହେବେ, ହଇରାଣ ହେବେ ମାନେ କ'ଣ ମାନେ ରୋଜଗାର ଅପେକ୍ଷା ମାନେ ବହୁତ ମାନେ ଆଳୁ ରେଟ୍ଟା। ଆଉ ଆଳୁ ଗୋଟେ ଏମିତି ଜିନିଷ, ସବୁ ଜିନିଷରେ ହିଁ ସେ ଲାଗିବ, ନହେଲେ ତ ହେଇପାରିବନି ନା କିଛି। ଆଳୁ ମୁଁ ଆଜି ଜାଣିଲି ଯେ କ'ଣ ମାନେ କାଲି ସାନ ଭାଇ ଆଣିଛି, କେତେ 60 ଟଙ୍କା ହେଲା ନା କେତେ କେଜି ଲେଖା, 3 କେଜି ଆଣିଲା ସେ, 3 କେଜି ଆଣିଲା। ଆମର କ'ଣ ବଡ଼ ଫ୍ୟାମିଲିକୁ ଟିକେ ମାନେ ଦରକାର ତ ଆଳୁ, ଯାହା ହେଲେ ଏକାଥରେ ଗୋଟେ ସପ୍ତାହ ପାଇଁ ସେ କିନ୍ତୁ ହେବ ନାହିଁ କିଛି। ତ ଆଳୁ ରେଟ୍ଟା କମିଲେ ଟିକେ ବେଟର୍ ହୁଅନ୍ତା ସବୁ ଜିନିଷ ମାନେ ଇଏରେ, କିନ୍ତୁ ଆଳୁଟା କିନ୍ତୁ ଏତେ ରେଟ୍ କେବେ ଆମେ ମାନେ ମାନେ ଦେଖିନଥିଲୁ, ଆଳୁଟା କମିଗଲେ କିନ୍ତୁ ବେଟର୍ ହୁଅନ୍ତା ମୁଖ୍ୟ। ହଁ ଆଳୁ ତ ମୁଖ୍ୟ, ଚଳିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ସରକାର ତ ଏବେ ଚେଞ୍ଜ ହେଲେ କିନ୍ତୁ ଗୁହାର ରହିବ ଏତିକି କି ନାଇଁ, ଆଳୁ ସରକାର କେମିତି ଆଳୁ ରେଟ୍ଟା ଟିକେ କମେଇଦେବେ, ଆଳୁ ରେଟ୍ଟା ସରକାର କମେଇବେ କ'ଣ ସବୁ ମାନେ ସେପଟେ କହିକି, ଆଳୁ ଯଦି ମାନେ ଆମର ବି ଏପଟେ ଯଦି ମାନେ ଯେଉଁ ସବୁ ଆଳୁ ଫାଳୁ ଚାଷ ଏଣ୍ଟେନ୍ ଏଗୁଡ଼ା ସବୁ ହୁଅନ୍ତା ତ ଆମର ଏତେ ଇଏ ହୁଅନ୍ତାନି। ତ ଦେଖି ସରକାରଙ୍କୁ ତ ଏବେ ତ ହେଇଛନ୍ତି ନା, ଚେଞ୍ଜ ହେଇଛନ୍ତି, ସେ କରିବେ ଧୀରେ ଧୀରେ ଆଉ। ମୋତେ ଲାଗୁଛି ପଠେଇଲା ବେଳେ କାହିଁକିନା ନବୀନ ପଟ୍ଟନାୟକ ଇଏ ଚିଠି ଲେଖିଛନ୍ତି ନା, ସେ ଥିଲେ ଏତେ ବର୍ଷ ଶାସନରେ ତ ପଠେଇ ପାରନ୍ତି ଆଉ, ପଠେଇଲେ ନ ପଠେଇଲେ ମାନେ ଏପଟେ ଚଳିବା ବହୁତ ମୁସ୍କିଲ ହେଇଯିବ। ସିଏ କ'ଣ କରିବେ, କ୍ୱାଣ୍ଟିଟି କମେଇବେ, ଆଉ କ୍ୱାଣ୍ଟିଟି କମେଇଲେ ଆଉ ସିଏ ବି ରେଟ୍ ବଢ଼େଇଲେ ଲୋକ ଖାଇବେନି, ଗୋଟେ ସିଏ ନେଉଛି ଗୋଟେ 40 ଟଙ୍କା କି 50 ଟଙ୍କା ଫୁଲ୍ଟା, 30 ଟଙ୍କା ନେଉଛି ହାଫ୍ଟା, ତ 4-6ଟା ଆଳୁଦମ ଗୋଟେ ଲୋକ ଖାଇଲା ଭଳିଆ ଖାଇବ ନା, ଆଉ କ'ଣ 60-70 ଟଙ୍କା ଦେଇ ଲୋକ ଖାଇବେ କି, ଖାଇବେନି, ସେ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଦେବେ। ଆଉ ଦହିବରା ବାଲା ଆଳୁ ଫଳ କମିଗଲେ ବି ସିଏ ବି 2 ପଇସା ପାଇବ ନା, କାରଣ ସେ ତ ଲାଭ ତା'ର ହେବନି ନା, ଆଉ ସେ ଗୋଟେ ନିଜର ମଜୁରୀ ଫୁଣି ଦିନର ଅଛି 500 ଟଙ୍କା ତା ମଜୁରୀ, ସେଇଟା ବି ତା'ର ଉଠିବନି ନା। ଆଳୁ ରେଟ୍ କମିବ ବୋଲି ତ ଆଶା ଅଛି, ମାନେ ଏମିତି ଗୋଟେ ଆସେ ଟାଇମ୍ ତ ବଢ଼େ ପୁଣି ତ ଟାଇମ୍ ତା ଇଏରେ କମିଯାଏ, ଯେଉଁମାନେ ଷ୍ଟକ୍ ରଖିଦେଇଛନ୍ତି ସେମାନେ ମନ ଇଚ୍ଛା ରେଟ୍ ବିକ୍ରି ଆଉ, ଆଳୁ ନ ଆସିବା ପର୍ଯ୍ୟନ୍ତ ସେ ଚାଲିବ ଟିକେ ଏମିତି ଆଉ। ଆଉ ନିହାତି ଏଠି ଆସନ ନେବା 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 କଥା ନା। ଓଆଇଏଫିଏସ୍ଏନ୍ ଫାୟାର୍ ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ
ଗଢ଼ନ୍ତୁ ନିଜର ଭବିଷ୍ୟତ।